ଆଜିର କ୍ଲାସ ଆମେ ଆଲୋଚନା କରିବା ପ୍ରଥମେ ଯେ ଆମର ଓଡିଆ ସାହିତ୍ୟ ଆରମ୍ଭ ଯୋଉଠୁ ହେଇଛି, ମାନେ ଲିଖିତ ସାହିତ୍ୟ ଯୋଉଠୁ ଆରମ୍ଭ ହେଇଛି ସେଇ ଚର୍ୟା ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ଆଉ ତୁମକୁ ଯେମିତି କହିଥିଲି ପିଲାମାନେ ପ୍ରାକ୍ ସାରଳା ସାହିତ୍ୟରେ ଆମେ ଦେଖିବା ଯେ ସେଇ ଜାଗାରେ ଆମର ଯୋଉ ମୌଖିକ ରୂପରେ ଲୋକ ସାହିତ୍ୟ ଅଭିଲେଖ ଯାଏ, କିନ୍ତୁ ଲିଖିତ ରୂପରେ ଆମର ଆରମ୍ଭ ହୁଏ କୋଉଠୁ, ଆମର ଚର୍ୟା ସାହିତ୍ୟଠୁ। ଏବଂ ସେଇ ଚର୍ୟା ସାହିତ୍ୟଠୁ ଆମେ ଆଜିର କ୍ଲାସ ଆରମ୍ଭ କରିବା। ସମସ୍ତେ ନୂଆ ଖାତା ରେଡି ରଖିଛ ଏବଂ ସେଇଥିରେ ସମସ୍ତେ ହେଡିଂ ଦେଇପାରିବ ଯେ ପ୍ରାକ୍ ସାରଳା ସାହିତ୍ୟ ବ୍ରେକେଟରେ ଚର୍ୟା ସାହିତ୍ୟ ହେଡିଂ ଦେଇପାରିବ, କିମ୍ବା ପ୍ରାକ୍ ସାରଳା ସାହିତ୍ୟ ତଳେ ଚର୍ୟା ସାହିତ୍ୟ ବୋଲି ସମସ୍ତେ ଲେଖିପାରିବ। ଏବଂ ଆମେ ଦେଖିବା ଚର୍ୟା ସାହିତ୍ୟକୁ ନେଇକି ଯେ ପ୍ରିଭିୟସ 2020 ରୁ 2025 ଭିତରେ ଜଷ୍ଟ ଗୋଟେ ଦିଟା ହିଁ କ୍ୱେଶ୍ଚନ ଆସୁଛି, ଗୋଟେ କ୍ୱେଶ୍ଚନ ନହେଲେ ଦିଟା क्वेश्चन आସୁଛି। କିନ୍ତୁ କଣ ହଉଛି ନା ପିଲାମାନେ ଯେ ଗୋଟେ ଗୋଟେ ଏମିତି क्वेश्चन ଆସୁଛି ଯୋଉ क्वेश्चन କି ବୋଧେ ସେମାନେ ଭାବୁଛନ୍ତି ଯେ ପିଲାମାନେ ଆଟେଣ୍ଡ କରି ନ ପାରନ୍ତୁ ବୋଲିକି, ସେଇଭଳି ଭାବରେ ଏଭଳି क्वेश्चन ଆସୁଛି। ଗଲାଥର ଗୋଟେ क्वेश्चन ଆସିଥିଲା 2025 ମସିହାରେ ଯେ କେଡୁଆଳ ବୋଲି ଗୋଟେ ଶବ୍ଦ ଥିଲା, କେଡୁଆଳ ବୋଲି ଗୋଟେ ଶବ୍ଦ ଥିଲା ଏବଂ କେଡୁଆଳ ଶବ୍ଦର ଅର୍ଥ ଲେଖ ବୋଲିକି କହିଥିଲା। ତ ଏତେ ଗୁଡିଏ ମାନେ 84 ଜଣ ସିଦ୍ଧ ଅଛନ୍ତି, 23 ଜଣ ସିଦ୍ଧଙ୍କ ଦ୍ଵାରା 50 ଗୋଟି ଗୀତି ରଚନା କରାଯାଇଛି। ଏତେ ଗୁଡିଏ ଗୀତିକା ଭିତରେ କାହ୍ନୁପାଙ୍କର 7, 9, 10, 11, 12, 13, 18, 19, 24, 37, 40, 45, 40, 42, 45 କିମ୍ବା ଅନ୍ୟମାନଙ୍କର କାହାର 28, 50 ଦେଖିବା ଯେ ଏତେ ଗୁଡିଏ ଗୀତି ଭିତରେ କୋଉ ଗୀତିର ନାଁ କଣ ଏବଂ ସେଇ ଗୀତି ଭିତରର ଗୋଟେ ଲାଇନକୁ ନେଇକି ଯୋଉ କେଡୁଆଳ ଦେଇଥିଲା ସେଇଟା ହଉଛି ନୌକା ଚର୍ୟା ବୋଲି ଅଛି। ଲେଖନି ହେଲା, ତମକୁ ମୁଁ ଜଷ୍ଟ ବୁଝେଇ ଦଉଛି, ଯୋଉଟା ଡାକିବି ସେଇଟା ତୁମେ ଲେଖିବ ହେଲା। ତ ସେଇ ଜାଗାରେ ଦେଇଥିଲା କାଓ ନାବଡି ଖାଣ୍ଟି ମଣ କେଡୁଆଳ ହେଲା, ଗୋଟେ ଲାଇନ ଅଛି ନୌକା ଚର୍ୟାରେ କାଓ ନାବଡି ଖାଣ୍ଟି ମଣ କେଡୁଆଳ। ତ ସେଇ ଜାଗାରୁ କ୍ୱେଶ୍ଚନ ପକେଇ ଦେଇଥିଲା ଯେ କେଡୁଆଳ ଶବ୍ଦର ଅର୍ଥ କଣ। ତ ଏମିତି କେତେଟା କ୍ୱେଶ୍ଚନ ଥିବ ଯୋଉ କ୍ୱେଶ୍ଚନ କୁ ଆମେ ଚାହିଁଲେ ମଧ୍ୟ କରିପାରିବାନି, କାହିଁକି ନା ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସିନା ପଢିବା, କିନ୍ତୁ ଅଚାନକ ଯଦି ଏତେ ଗୁଡିଏ ଗୀତି ଭିତରୁ ଆମକୁ ଯଦି କୌଣସି ଗୋଟେ ଶବ୍ଦ ଦେଇଦେବ ଆଉ ତାର ଅର୍ଥ କଣ କଣ ବା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି ସେଇଟା ଯଦି ସେମିତି ପଚାରିବ ଦେନ୍ ତ ଆମେ ସବୁ କରିପାରିବାନି ନା। ଆମେ ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡାକ ପଢିବା, କିନ୍ତୁ ଏଇ କ୍ୱେଶ୍ଚନ ଗୁଡାକ ଯୋଉ ଦିଅନ୍ତି ନା ସେଇଟା ପିଲାମାନଙ୍କର ମାର୍କ କାଟିବା ପାଇଁ ଦିଆଯାଏ। କାହିଁକି ନା ସେଇ କ୍ୱେଶ୍ଚନ ମୁଁ ନିଜେ ବି ଜାଣିନଥିଲି କିମ୍ବା ଅନ୍ୟ କେହି ବି ଜାଣିନଥିବେ କେଡୁଆଳ ଶବ୍ଦର ଅର୍ଥ କଣ ବୋଲିକି। ଯେତେବେଳେ ଦେଖିବେ ସେତେବେଳେ ଯାଇ ଜାଣିବେ। ତ ସେମିତି କେତେଟା ମାନେ କ୍ୱେଶ୍ଚନ ଥାଏ ଯୋଉ ଜିନିଷ କି ପିଲାମାନଙ୍କ ମାର୍କ କାଟିବା ପାଇଁ, ସେଇଥିପାଇଁ 100ଟା କ୍ୱେଶ୍ଚନ ରୁ ହାଇଏଷ୍ଟ 55-60ଟା ପିଲାମାନେ କ୍ୱେଶ୍ଚନ କରି ପାରନ୍ତି। ଆଉ 20-30ଟା କ୍ୱେଶ୍ଚନ ଏମିତି ରହିଯାଏ ଯେଉଁ ପ୍ରଶ୍ନ ଗୁଡିକର ଉତ୍ତର ଦେବା ସମ୍ଭବପର ନୁହେଁ ହେଲା। ଗଲାଥର 2024ରେ କ୍ୱେଶ୍ଚନ ଆସିଥିଲା ଯେ ହରପ୍ରସାଦ ଶାସ୍ତ୍ରୀ ତାଙ୍କର ଯୋଉ ବୌଦ୍ଧ ଗାନ ଆଉ ଦୋହା ପ୍ରକାଶ କରିଥିଲେ କେତେ ମସିହାରେ ସେଟା ପାଇଥିଲେ ବୋଲି ଦେଇଥିଲା 1907 ହେବ, କିନ୍ତୁ ସେଇ ଜାଗାରେ ଅପସନରେ 1916 ଦେଇ ଦେଇଥିଲା। ମାନେ ପାଇବାଟା ନ ଦେଇକି ପ୍ରକାଶିତ କରିବାର ସମୟ ଦେଇ ଦେଇଥିଲା, ମାନେ କ୍ୱେଶ୍ଚନ ସେଇଟା ଭୁଲ ଥିଲା। ଚର୍ୟା ସାହିତ୍ୟର ଗୋଟେ ଦେଖିବା ଯେ ଯୋଉ ବୌଦ୍ଧ ଧର୍ମ ପିଲା ମାନେ ବୌଦ୍ଧ ଧର୍ମ ଅଲଗା ଚର୍ୟା ସାହିତ୍ୟ ଅଲଗା, ଏଇ ଜିନିଷ ମାଇଣ୍ଡ ରେ ତୁମେ ଫାଷ୍ଟ ମାନେ ପୁରେଇବ ଯେ ବୌଦ୍ଧ ଧର୍ମ ଅଲଗା ଚର୍ୟା ସାହିତ୍ୟ ଅଲଗା। କିନ୍ତୁ ଚର୍ୟା ସାହିତ୍ୟରେ କୋଉ ଧର୍ମ ପ୍ରତିଫଳିତ ହୋଇଥାଏ କହିଲେ ତୁମେ ବୌଦ୍ଧ ଧର୍ମ କହିପାରିବ ହେଲା। କିନ୍ତୁ ଚର୍ୟା ସାହିତ୍ୟରେ ବୌଦ୍ଧ ଧର୍ମ ପ୍ରତିଫଳିତ ହେଇଥିଲା, କିନ୍ତୁ ବୌଦ୍ଧ ଧର୍ମ ଯୋଉ ଗୌତମ ବୁଦ୍ଧଙ୍କ ସମୟରେ ବୌଦ୍ଧ ଧର୍ମ ଥିଲା, ଚର୍ୟା ସାହିତ୍ୟ ବି ଯୋଉ ସେଇ ସମୟରେ ପାଖାପାଖି ସମୟର କଥା, ସେଇ ଜାଗାରେ ବି ଚର୍ୟା ସାହିତ୍ୟ ପାଇଁ ବୌଦ୍ଧ ଧର୍ମର ପ୍ରତିଫଳନ ଦେଖିବାକୁ ପାଇଥିଲା। ଚର୍ୟା ସାହିତ୍ୟ ଗୋଟେ ସାହିତ୍ୟ, ବୌଦ୍ଧ ଗୋଟେ ଧର୍ମ, ଏବଂ ସେହି ବୌଦ୍ଧ ଆମେ ଆରମ୍ଭ କରିବା ଆମର ଚର୍ୟା ସାହିତ୍ୟ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଆମେ ମାନେ ବୌଦ୍ଧ ଧର୍ମ ଉପରେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେବା। ବୌଦ୍ଧ ଧର୍ମ ଉପରେ 2-3ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସମସ୍ତେ ହେଡିଂ ଦେଇଦେଲ ତ ଚର୍ୟା ସାହିତ୍ୟରେ ବୌଦ୍ଧ ଧର୍ମ ଲେଖିଦେଲେ ବି ଚଳିବ ହେଲା। ତ ଲେଖ, ପ୍ରଥମେ ଲେଖ ଯେ ଓଡ଼ିଶାରେ ବୌଦ୍ଧ ଧର୍ମ ପୁସ୍ତକର ରଚୟିତା ହେଉଛନ୍ତି ଓଡ଼ିଶାରେ ବୌଦ୍ଧ ଧର୍ମ ପୁସ୍ତକର ରଚୟିତା ହେଉଛନ୍ତି ନବୀନ କୁମାର ସାହୁ। 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରର ପୋଥିଶାଳାରୁ, ନେପାଳ ରାଜଦରବାର ପୋଥିଶାଳା ମାନେ କଣ ପିଲାମାନେ, ନେପାଳରେ ଯୋଉ ଦରବାର ଥିଲା ସେ ଜାଗାର ପୋଥି ଗୁଡାକ ନାଇକି ଯୋଉ ପ୍ରାଚୀନ ପୋଥି ଗୁଡାକ ସଂଗୃହୀତ ହେଇକି ରହିଥାଏ, ସେଇ ଜିନିଷ ଲେଖ ଯେ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତୋଟି ପ୍ରାଚୀନ ପୋଥି ପାଇଥିଲେ।
जो पोथी गुड़ाक कि लोकलोचन को आसी नथिबा केवल नेपाल राज दरबार रे सेटा बा नेपाल राज दरबार पोथी फाड़ा से जिन गुड़ाक जेमति कि गोटे बुक थिबो जो बुक की माने कोनोसी एटा पब्लिश होई नथिबो माने प्रकाशित होइथिबो किंतु सेटा गोटे निर्दिष्ट जगह गोटे लाइब्रेरी रहि जाइथिबो सेही भली भाबरे 1907 मसिया हरप्रसाद शास्त्री नेपाल राज दरबार पोथी फाड़ारू लोकलोचन को आसी नथिबा केतोटी प्राचीन पोथी पाइथिले एतरा संपादित पुस्तक जो चर्या साहित्य पर रचना करिन तार नाम देजंती चर्या गीतिका हला सुरेंद्र महाराज जो रचना करिसंती तार तार नाम देजंती चर्या गीति बोली हला गोटे चर्या गीति सुरेंद्र महाराजंकर खगेश्वर महापात्रंकर चर्या गीतिका हला महापंडित राहुल संस्कृतायनଙ୍କ ମତରେ ସରହପା ଆଦି ସିଦ୍ଧ ଭାବରେ ପରିଚିତ लिखिल ता तले आउटे पॉइंट लेख गुरु शिष्य परंपरा रे सरहपांकु गुरु शिष्य परंपरा रे राहुल संस्कृतायनଙ୍କ ମତରେ ସରହପା ଆଦି ସିଦ୍ଧ ଭାବରେ ପରିଚିତ ହେଲା ତାପରେ ଲେଖ ଗୁରୁ ଶିଷ୍ୟ ପରମ୍ପରାରେ ସରହପାଙ୍କୁ ଆଦି ସିଦ୍ଧ ଭାବରେ ଗ୍ରହଣ କରାଯାଏ ଯେ କାହ୍ନୁପାଙ୍କର ସାଧନା ପୀଠ ଥିଲା କାହ୍ନୁପାଙ୍କର ସାଧନା ପୀଠ ଥିଲା କାହ୍ନୁପାଙ୍କର ସାଧନା ପୀଠ ଥିଲା ସୋମପୁରୀ कान्होपांकर साधना पीठ थिला सोमपुरी बा स्वर्णपुरी सोमपुरी बा स्वर्णपुरी सोमपुरी बा स्वर्णपुरी हला एटा थिला कान्होपांकर साधना पीठ ब्रैकेट लिखि पारिबो सोनपुर बोली की वर्तमान जो सोनपुर सेटा सोमपुरी बा स्वर्णपुरी हमर आगरो परिचित थिला सेतिरे कान्होपा साधना करथि जेमति कि सरहपा एवं सबरीपांकर हम को जगह देखिबा जे सरहपा एवं सबरीपांकर हम देखिबा जे श्री पर्वत बोली कि से बोले भाबरे सोमपुरी बा स्वर्णपुरी थिला कान्हुपांकर साधना पीठ हैला गीति संगे संगे ना भी लिखि नियो हैला 7 नंबर ता तांकर लेखो 7 नंबर ता बाटो ओगाळ चर्या बाटो ओगाळ चर्या बाटो ओगाळ चर्या 7 नंबर लेखो तांकर बाटो ओगाळ चर्या एति कि डीप रे तुमको क्वेश्चन देबोनी हैला जदि सुविधा होउची देन पढिबो नहले कोउ चर्चा माने ना गुडा को मन न रखिले भी चलिबो जेति कि मन रहइबो सेति कि मन रखिया चेष्टा करिवो ता माने नहे जे हम 13 गोटी चर्चा पढिला माने 13 गोटी तुमे पढि बसिबो सब किछि पढिबा संभव पर नहे जेति कि पारिबो सेति कि मन रखिया चेष्टा करिवो हैला लिखिलो 7 नंबर ता बाटो गाळ चर्चा एटा पाठ मंजरी जे राग लेखनी पिला माने रागरु तुमको क्वेश्चन पकेइबो नाही हैला डोंबी नगर बाहरी रे डोंबी तोहरी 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 हैला तोहरी कुडिया कुडिया नगर बाहिरे रे डोंबी तोहरी कुडिया तले सेकेंड लाइन लेखो छोई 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 जाही छोई छोई जाही सो छोई छोई जाही सो ब्राह्मण नाडिया नगर बाहिरे रे डोंबी तोहरी कुडिया छोई छोई जाही सो ब्राह्मण नाड़िया हला ए जगह पे नगर जानिच नगर माने सहर कथा वर्णना करा हैला नगर माने सहर बाहिरे माने बाहरी हैला आ डोंबी माने कोन के कोइ परिबो डोंबी माने ए जगह काहा को बुझाउची डोंबी माने काहाकू खबर सर डोंबी जो कहले डोंबी जातिर स्त्री को बुझौची नैरत माधवी हां डोंबी माने डोम जातिर स्त्री बा डमुणी को बुझौची एवं सेटा जदि हम देखिबा चर्या अर्थ रे माने नॉर्मल अर्थ देखिले पे डोम जातिर स्त्री हैला
କିନ୍ତୁ ଚର୍ଯା ଅର୍ଥରେ ଏଟା ନୈରାତ୍ମ ଦେବୀ को ବୁଝଉଛି ମାନେ କଣ ନଗର ବାହାରେ ଡୋମ୍ବି ତୋହରି କୁଡିଆ। ତୋହରି କୁଡିଆ ମାନେ କଣ ମାନେ ବସସ୍ଥାନରେ ଡୋମ୍ବି। ଏ ଜାଗାରେ କଣ କୁହାଯାଇଛି? ଏ ଜାଗାରେ ପିଲାମାନେ ନୈରାତ୍ମ ଦେବୀ କୋଉ ଜାଗାରେ ବାସ କରନ୍ତି ବୋଲି ଆମେ କାଲି ଆଲୋଚନା କରିଥିଲା। କାଲି ଆମେ ପାହାଡ ଉପରେ ନୈରାତ୍ମ ଦେବୀ ବସନ୍ତି ବୋଲି ଆମେ ଆଲୋଚନା କରିଥିଲା। ନୈରାତ୍ମା ଦେବୀ କୋଉ ଜାଗାରେ ଅବସ୍ଥାନ କରନ୍ତି ବୋଲି ଆମେ ଆଲୋଚନା କରିଥିଲା କାଲି। ପାହାଡ ଉପରେ ଆଲୋଚନା କରିଥିଲା ବୋଲି ଆଲୋଚନା କରିଥିଲା ହେଲା। ତ ସେଇ ପାହାଡ କୋଉଠି ଅଛି? ସେଟା କଣ ସହର ଭିତରେ ଅଛି କି ସହର ବାହାରେ ଅଛି? ସେଇଥିରେ ଆମେ ଆଲୋଚନା କରିଥିଲା। ଠିକ ଏହିଭଳି ଭାବରେ ଏହି ଚର୍ଯାରେ ଯୋଉ ବର୍ଣ୍ଣନା ଦେଇଛି ନଗର ବାହାରେ ଡୋମ୍ବି ତୋହରି କୁଡିଆ। ନଗର ବାହାରେ ମାନେ କଣ ଯେ ସହରର ବାହାରେ ଡମ୍ ଜାତିର ସ୍ତ୍ରୀ ଯୋଉ ତାହାର କୁଡିଆ ବୋଲିକି ବର୍ଣ୍ଣନା କରାଯାଇଛି। ବା ଏଇ ଯୋଉ ଡୋମ୍ବି ଯିଏ କି ମାନେ ଅସ୍ପୃଶ୍ୟ ହେତୁ ନଗର ବାହାରେ ସେ ବାସ କରୁଛି। ସେଇ ଜାଗାରେ ଆମେ ଦେଖିବାକୁ ପାଇବା ହେଲା। ନଗର ବାହାରେ ଡୋମ୍ବି ବାସ କରୁଛି ଯେହେତୁ ସେ ଅସ୍ପୃଶ୍ୟ ନା ଗାଁ ବାହାରେ ଡୋମ୍ବିର ବା ଡମଣୀର ବାସସ୍ଥାନ। ସେଇଭଳି ଭାବରେ ନୈରାତ୍ମା ଦେବୀ ମଧ୍ୟ କଣ ନୈରାତ୍ମା ଦେବୀ ଅଛୁଆଁ ହେଇନଥିଲେ ବି ସେ ପାହାଡ ଉପରେ ବସବାସ କରନ୍ତି। ସେ ମଧ୍ୟ ସହରର ବାହାରେ। ତ ଏହି ଜାଗାରେ ଏଇ ଯୋଉ ଡୋମ୍ବି ବୋଲି କୁହାଯାଉଛି ଏଇଟା ଚର୍ଯା ଅର୍ଥରେ କାହାକୁ ବୁଝଉଛି? ଯେ ନୈରାତ୍ମା ଦେବୀକୁ ବୁଝଉଛି ହେଲା। ତ ନଗର ବାହାରେ ଡୋମ୍ବି ତୋହରି କୁଡିଆ ମାନେ ଏଇ ଜାଗାରେ ଡୋମ୍ବି ଅସ୍ପୃଶ୍ୟ ସେ ନଗର ବାହାରେ ବାସ କରୁଛି। ତାପରେ ତୁମର ଛୋଇ ଛୋଇ ଜାହିଫୋ। ଛୋଇ ଛୋଇ ମାନେ କଣ ପିଲାମାନେ ଛୁଇଁ ଛୁଇଁ ଯାଏ। ଛୁଇଁ ଛୁଇଁ ଯାଏ ବ୍ରାହ୍ମଣର କଥା କୁହାଯାଇଛି। ନିଜକୁ ଧାର୍ମିକ ବୋଲାଉଥିବା ବ୍ରାହ୍ମଣ ମାନେ ହେଲା ତାକୁ ଛୁଇଁ ଛୁଇଁ ଯାଆନ୍ତି। ତାକୁ ଆନ୍ତରିକ ପ୍ରେମ ନଦୀକି ଦେଖ କଣ ଦେଇକି ଦେଖ ଛୋଇ ଛୋଇ ଜାହିଫୋ ବ୍ରାହ୍ମଣ ନାଡିଆ। এই ଜାଗାରେ କଣ ପିଲାମାନେ ଛୋଇ ଛୋଇ ମାନେ ଛୁଇଁ ଛୁଇଁ ଯାହି ମାନେ ଯାଏ ହେଲା। ଛୁଇଁ ଛୁଇଁ ଯାଏ ଫୋ ବ୍ରାହ୍ମଣ ନାଡିଆ। ବ୍ରାହ୍ମଣ ନାଡିଆ ମାନେ କଣ? ଏ ଜାଗାରେ ନଣ୍ଡା ବ୍ରାହ୍ମଣ ବୋଲି କୁହାଯାଇଛି। ବ୍ରାହ୍ମଣ ମାନେ ତୋତେ ଛୁଇଁ ଛୁଇଁ ଯାଆନ୍ତି। ମାନେ ଏହି ଜାଗାରେ ବୁଝା ହଉଛି ଯେ ଯେଉଁମାନେ ଯେଉଁ ବ୍ରାହ୍ମଣ ମାନେ ସମାଜରେ ନିଜକୁ ପ୍ରତିଷ୍ଠିତ ବୋଲି ଭାବନ୍ତି, ଯେଉଁ ବ୍ରାହ୍ମଣ ମାନେ ସମାଜରେ ଉଚ୍ଚ ଆସନ ଦାବି କରନ୍ତି, ସେଇମାନେ କଣ କରନ୍ତି ଯେ ସେ ନଗର ବାହାରେ ଡୋମ୍ବିର କୁଡିଆକୁ ଯାଆନ୍ତି। ତାକୁ ପ୍ରେମ କରନ୍ତିନି, ତାହାକୁ କେବଳ ଛୁଇଁ ଛୁଇଁ ଯାଆନ୍ତି ବୋଲିକି କୁହାଯାଇଛି। ସମ୍ବଳର ରାଜା ଇନ୍ଦ୍ରଭୂତି ଥିଲେ ସମ୍ବଳର ରାଜା ଇନ୍ଦ୍ରଭୂତି ଥିଲେ କମ୍ବଳପାଙ୍କ ଶିଷ୍ୟ। ସମ୍ବଳର ରାଜା ଇନ୍ଦ୍ରଭୂତି ଥିଲେ କମ୍ବଳପାଙ୍କ ଶିଷ୍ୟ ହେଲା। ଦେଖ ଗୋଟେ ପଟେ ବଜ୍ରଘଣ୍ଟଙ୍କର ଶିଷ୍ୟ ଥିଲେ କିଏ? ବଜ୍ରଘଣ୍ଟଙ୍କର ଶିଷ୍ୟ ଥିଲେ କମ୍ବଳପା। କମ୍ବଳପାଙ୍କର ଶିଷ୍ୟ ଥିଲେ ଇନ୍ଦ୍ରଭୂତି ହେଲା। ବୁଝି ହେଲା। ବଜ୍ରଘଣ୍ଟଙ୍କର ଶିଷ୍ୟ ଥିଲେ କମ୍ବଳପା। କମ୍ବଳପାଙ୍କର ଶିଷ୍ୟ ଥିଲେ ଇନ୍ଦ୍ରଭୂତି ହେଲା। ରେ ଜାଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ ହେଲା। ସେଇ ବିରୂପା ଲେଖିପାରିବ ତୁମେ ଯେ ଜାଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ। ଜାଳନ୍ଧରୀ ପାଙ୍କ ଉପରେ ଆମେ ଆଲୋଚନା କରିଥିଲା। ସେ ଜାଳନ୍ଧରୀ ପାଙ୍କର ଯୋଉ ଅନ୍ୟ ଶିଷ୍ୟ ମାନେ ଥିଲେ ସେଇମାନଙ୍କ ଭିତରୁ ପ୍ରମୁଖ ଶିଷ୍ୟ ଦିଟା, ଗୋଟେ ହେଉଛନ୍ତି କାହ୍ନୁପା ଏବଂ ଆଉ ଗୋଟେ ହେଉଛନ୍ତି କିଏ ବିରୂପା ହେଲା। ଓଡିଶାର କଟକ ଜିଲ୍ଲାର ପ୍ରସିଦ୍ଧ ନଦୀ ବିରୂପା କୂଳରେ ତାଙ୍କର ସିଦ୍ଧ ଭୂମି ଥିବାରୁ ସେ ନଦୀର ନାମ କାଳକ୍ରମେ ବିରୂପା ହେଇଛି ବୋଲି ପରବର୍ତ୍ତୀ ସମୟରେ ଜଣାଯାଏ। ଯୋଉ ଭୁସୁକୁପା ହେଲା, ଭୁସୁକୁପା ସେ ଅଚଳ ସେନ ନାମରେ ମଧ୍ୟ ପରିଚିତ ଥିଲେ। ସେ ଅଚଳ ସେନ ନାମରେ ମଧ୍ୟ ପରିଚିତ ଥିଲେ ହେଲା। ସେ ସେନାପତି ରୂପରେ ମଗଧ ରାଜଦରବାରରେ ନିଯୁକ୍ତି ପାଇଥିଲେ। ଯେତେବେଳେ ସେନାପତି ହେଲେ ସେଇ ସମୟରେ ସେ ଅଚଳ ସେନ ନାମରେ ମଧ୍ୟ ପରିଚିତ ଥିଲେ। ବଜ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେବାଦେବୀଙ୍କ ଆରାଧନା। ଲେଖ ବଜ୍ରଯାନର ପ୍ରତିଷ୍ଠାତା ହେଉଛନ୍ତି ଇନ୍ଦ୍ରଭୂତି। ଆଉ ସେଇ ବଜ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାନ୍ତ୍ରିକ ବା ଦେବାଦେବୀଙ୍କ ଆରାଧନା ବୋଲି ଲେଖିପାରିବ। ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା ବା ଦେବାଦେବୀଙ୍କ ଆରାଧନା ବୋଲିକି ତୁମେ ଲେଖିପାରିବ। ସେଟା ଥିଲା ବଜ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ ବା ବଜ୍ରଯାନ ଯେଉଁ ସିଦ୍ଧ ମାନେ ଥିଲେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କଣ ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା ବା ଦେବାଦେବୀଙ୍କ ଆରାଧନା। ଦେବାଦେବୀଙ୍କ ଆରାଧନା କେମିତି କରାଯାଏ? ତନ୍ତ୍ର ସାହାଯ୍ୟରେ କରାଯାଏ ହେଲା। ତ ସେଇଟା ହଉଛି ବଜ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ପଏଣ୍ଟ ଲେଖ। ନେକ୍ସଟ ପଏଣ୍ଟ ଲେଖ ଯେ ଇନ୍ଦ୍ରଭୂତିଙ୍କର ଭଉଣୀ ଇନ୍ଦ୍ରଭୂତିଙ୍କର ଭଉଣୀ କିମ୍ବା ଇନ୍ଦ୍ରଭୂତିଙ୍କର ଭଗ୍ନୀ ବୋଲି ଲେଖିପାରିବ।
ଇନ୍ଦ୍ରଭୂତିଙ୍କର ଭଉଣୀ ଲକ୍ଷ୍ମୀଙ୍କର ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କର ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କର ସହଜଯାନର ପ୍ରତିଷ୍ଠାତା ଥିଲେ। ଚର୍ଯାଗୀତିକୁ ନେପାଳରେ ଚାଚାଗୀତି ବୋଲି କୁହାଯାଏ। ଆଉ ଗୋଟେ ପଏଣ୍ଟ ଲେଖ ଯେ ହିଷ୍ଟୋରି ଅଫ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ। ହିଷ୍ଟୋରି ଅଫ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ। HISTOR ହିଷ୍ଟୋରି ଅଫ ବୁଦ୍ଧିଜିମ୍ BUDDHISM ହେଲା। ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ କାହାର? ହିଷ୍ଟୋରି ଅଫ ଦ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ। ହିଷ୍ଟୋରି ଅଫ ଦ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ ପୁସ୍ତକ ଲାମା ତାରନାଥଙ୍କର ହେଲା। ଲାମା ତାରନାଥଙ୍କର ହିଷ୍ଟୋରି ଅଫ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ। ନିଘଣ କାହ୍ନୁ କାପାଳି ଜୋଇ ଲାଙ୍ଗ ନିଘଣ କାହ୍ନୁ କାପାଳି ଜୋଇ ଲାଙ୍ଗ। ଏଇ ଜାଗାରେ ନିଘଣ ଶବ୍ଦଟି ନିଘୃଣ ହେଲା। ନିଘୃଣ ଘ ଉପରେ ରେଫର ଲାଗିବ ହେଲା। ନି ଘରେ ଘୃ ଘ ଉପରେ ରେଫର ନିଘୃଣ ଅର୍ଥରେ ବ୍ୟବହୃତ। যে କିଏ କିଏ କହିଲେ ହରପ୍ରସାଦ ଶାସ୍ତ୍ରୀ, ସୁନୀତି କୁମାର ଚାଟାର୍ଜୀ, ସୁକୁମାର ସେନ କହିଲେ ବଙ୍ଗଳା ବୋଲିକି, ଜୟକାନ୍ତ ମିଶ୍ର କହିଲେ ମୈଥିଲି ବୋଲି, ରାହୁଲ ସଂସ୍କୃତାୟନ କହିଲେ ହିନ୍ଦୀ ବୋଲି, ହେମ ବଡୁଆ ଡିମ୍ବେଶ୍ୱର ନିୟୋଗୀ କହିଲେ କଣ ବୋଲିକି, ସେମାନେ କହିଲେ ଆସାମୀ ବୋଲିକି ହେଲା। ତାପରେ ବିନାୟକ ମିଶ୍ର, କରୁଣାକର କର, ବଂଶୀଧର ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ଏମାନେ ମାନେ ସମସ୍ତେ କହିଲେ କିଏ ଶଶିଭୂଷଣ ରାୟ, ବିନାୟକ ମିଶ୍ର, କରୁଣାକର କର, ବଂଶୀଧର ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ଏମାନଙ୍କ ମତରେ ଏହାର ଭାଷା ହେଉଛି ଓଡ଼ିଆ ଭାଷା। ହଁ, ତାପରେ କ୍ୱେଶ୍ଚନ ଆସିଥିଲା ତୁମର ଯେ ଚର୍ଯା ଗୀତିକା ଗୁଡିକ କେଉଁ ଭାଷାରେ ରଚିତ? କୁହ, ଚର୍ଯା ଗୀତିକା ଗୁଡିକ କେଉଁ ଭାଷାରେ ରଚିତ? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରେ। ପୂର୍ବ ମାଗଧୀ ବା ଏଇ ଜାଗାରେ ଦେଇଥିଲା ତୁମର କ୍ୱେଶ୍ଚନ ଯେ ପୂର୍ବୀ ଅପଭ୍ରଂଶ ବୋଲିକି କ୍ୱେଶ୍ଚନ ଦେଇଥିଲା ହେଲା। ଚର୍ଯା ଗୀତିକାର ସାନ୍ଧ୍ୟ ଭାଷା ଦେଖ, ଯୋଉ ଶୁଣ ଆମେ ତାକୁ ସାନ୍ଧ୍ୟ ଭାଷା ବୋଲି କହିପାରିବା। କୋଉ ଭାଷାରେ ରଚିତ ମାନେ ତୁମେ ସାନ୍ଧ୍ୟ ଭାଷା ଏମିତି ନର୍ମାଲି କହିପାରିବନି ହେଲା। କୋଉ ଭାଷାରେ ରଚିତ ମାନେ ତୁମେ ଡାଇରେକ୍ଟ ତାକୁ ସାନ୍ଧ୍ୟ ଭାଷା ବୋଲି କହିପାରିବନି, ସେଟା ସନ୍ଧ୍ୟାକାଳୀନ ଭାଷା, ସେଇଥିପାଇଁ ତାକୁ ସାନ୍ଧ୍ୟ ଭାଷା ବୋଲି କୁହାଯାଏ। ସେଟା ଗୋଟେ ରିଜନ ତା ପାଇଁ ହେଲା। କିନ୍ତୁ ଡାଇରେକ୍ଟ ଯଦି ଆମେ ଦେଖିବା ତାହେଲେ ତାକୁ ଆମେ ପୂର୍ବୀ ଅପଭ୍ରଂଶ ଭାଷା ବୋଲିକି କହିପାରିବା। କାହାକୁ? ଚର୍ଯା ଗୀତିକାର ଭାଷାକୁ। ପୂର୍ବୀ ଅପଭ୍ରଂଶ ତୁମକୁ ଡାକିଥିଲି କ୍ଲାସରେ ବି ମୁଁ, ତ ତୁମେ ତାହାକୁ ମନେ ରଖିବ। ତାପରେ ତାଙ୍କର ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା 2023 ରେ ଯେ ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ? ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ ବୋଲି କ୍ୱେଶ୍ଚନ ଆସିଥିଲା। ଇନ୍ଦ୍ରଭୂତି। ହଁ, ଇନ୍ଦ୍ରଭୂତି ହଉଛନ୍ତି ଜ୍ଞାନସିଦ୍ଧିର ଲେଖକ। ଦିଟା କ୍ୱେଶ୍ଚନ ଆସିଥିଲା। ତାପରେ ତାଙ୍କର 2024 ରେ ଯୋଉ କ୍ୱେଶ୍ଚନ ଆସିଥିଲା, 2024 ରେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଦେଇଥିଲା ତାଙ୍କର। ଦେଖ, ସବୁଥର ଯେଉଁ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବ ନା ତୁମେ ଯେ ଗୋଟେ କିମ୍ବା ଦିଟା କ୍ୱେଶ୍ଚନ ତୁମକୁ ଚର୍ଯା ସାହିତ୍ୟରୁ ଦେବ। ବେସିକ କ୍ୱେଶ୍ଚନ ତୁମକୁ ତାଙ୍କ ଉପରୁ ଦଉନି ବିଲକୁଲ ବି ହେଲା। ଆଉ 2024 ରେ ତମର ଯୋଉ କ୍ୱେଶ୍ଚନ ଦେଇଥିଲା, ଗୋଟେ ହିଁ କ୍ୱେଶ୍ଚନ ଦେଇଥିଲା
ଯେ କେଉଁ ମସିହାରେ ହରପ୍ରସାଦ ଶାସ୍ତ୍ରୀଙ୍କ ନେପାଳ ମାନେ ଶାସ୍ତ୍ରୀ ନେପାଳରୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଯୋଉ ପାଣ୍ଡୁଲିପି ଥିଲା ସେ ପାଣ୍ଡୁଲିପି ସେ କେବେ ପାଇଥିଲେ ବୋଲିକି ଦେଇଥିଲା ପାଣ୍ଡୁଲିପି କେବେ ଆବିଷ୍କାର କରିଥିଲେ ବୋଲି ଦେଇଥିଲା 1907 ରେ। କିନ୍ତୁ ସେଇ ଜାଗାରେ ତୁମର ଭୁଲ ଥିଲା ଅପସନ ତୁମକୁ ଦେଇଥିଲା ସେଇ ଜାଗାରେ 1916 1919 ତ ସେଇ ଜାଗାରେ ବୋଧେ ତୁମର ସେଇଟା ଗେସ୍ ମାର୍କ ମିଳିଥିବ ସେଇ କ୍ୱେଶ୍ଚିନ୍ ଟା ପାଇଁ ହେଲା ସେଇ ଜାଗାରେ ତୁମର ଡାଇରେକ୍ଟ ସେଇଟା ତୁମକୁ ଗେସ୍ ମାର୍କ ପାଇଁ ହିଁ ଦେଇଥିଲା। ଗୋଟେ ହିଁ କ୍ୱେଶ୍ଚିନ୍ ଆସିଥିଲା 2024 ରେ ଆଉ ଏଇ ବର୍ଷ ଯୋଉ କ୍ୱେଶ୍ଚିନ୍ ଆସିଥିଲା 2025 ରେ ଯୋଉ କ୍ୱେଶ୍ଚିନ୍ ଆସିଥିଲା ଯେ କେଡୁଆଳର କ୍ୱେଶ୍ଚିନ୍ ଗୋଟେ ଆସିଥିଲା 2025 ରେ କେଡୁଆଳର ଗୋଟେ କ୍ୱେଶ୍ଚିନ୍ ପୁରା ଜିନିଷ ଅଛି ଆମର ଆଗକୁ। ତେଣୁ ଚର୍ଯା ସାହିତ୍ୟରେ ତୁମେ ବେଶୀ ଘାଣ୍ଟି ହେବାର ନାହିଁ ତୁମକୁ ଯେତିକି ପଢେଇଲି ଉପର ଟିକେ ବେସିକ ଦେଖିକି ସେ ଜିନିଷକୁ ଟିକେ ପଢିଦେବ ଯେତିକି ମନେ ରହିଲା ସେତିକି ଭାବି ନେବ ତୁମ ପାଇଁ ଚର୍ଯା ଗୀତିକାର ସଫିସିଏଣ୍ଟ ବୋଲିକି। କାହିଁକି ନା ଆମେ କହିପାରିବା ଯେ ଆମେ ନାଥ ସାହିତ୍ୟରେ ଯେତିକି ପଢିବା ଶୈବ ସାହିତ୍ୟରେ ଯେତିକି ପଢିବା ଯଦି କ୍ୱେଶ୍ଚିନ୍ ଆସେ ନାଥ ସାହିତ୍ୟରେ ଶୈବ ସାହିତ୍ୟରେ ଦେନ ଆମେ ଯେତିକି ପଢିବା ସେତିକିରୁ ହିଁ କ୍ୱେଶ୍ଚିନ୍ ଆସିବ ବୋଲି। କିନ୍ତୁ ଚର୍ଯା ସାହିତ୍ୟ ଗୋଟେ ଏମିତି ଜିନିଷ ଯେ ଆମେ କହିପାରିବାନି ଯେ କ୍ୱେଶ୍ଚିନ୍ ଆମକୁ ଏକ୍ସାମିନର କୋଉଠୁ ପକେଇବେ ବୋଲିକି ହେଲା। ତେଣୁ ସେଇ ଗୋଟେ ମାର୍କ ପାଇଁ 2 ମାର୍କ ପାଇଁ ତୁମେ ଅଧିକ ବେଶୀ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ତୁମକୁ ଯେତିକି ଡକା ହେଲା ସେଇ ଭିତରେ ତୁମର ଯେତିକି ମନେ ରହୁଛି ସେଇ ଜିନିଷକୁ ତୁମେ ପଢି ନିଅ। ତାପରେ ଆଗକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଆମର ନାଥ ସାହିତ୍ୟ ଉପରେ ଶୈବ ସାହିତ୍ୟ ଉପରେ ମାଦଳା ପାଞ୍ଜି ଉପରେ ଧୀରେ ଧୀରେ ଆମେ ଆରମ୍ଭ କରିବା ଆଲୋଚନା କରି ଯିବା ରିଭିଜନ ମଧ୍ୟ କରି ଯିବା। ଯେତିକି ପଢା ହେଲା ତୁମର ସମୟ ଦେଖିକି ତୁମେ ସେତିକି ସେ ଜିନିଷ ଗୁଡାକ ଓଭରଲୁକ୍ କରିନିଅ। ଖଗେଶ୍ୱର ମହାପାତ୍ରଙ୍କ ମୁଣ୍ଡ